ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି କଟକର ବିଭିନ୍ନ ଶକ୍ତିପୀଠ। ଶାରଦୀୟ ଦୁର୍ଗାପୂଜା ପାଇଁ ଜୋରସୋରରେ ଚାଲିଛି ପୂଜାର୍ଚ୍ଚନା। ଷୋଡ଼ଶ ପୂଜା ଉପଚାର ବିଧିରେ ଚାଲିଛି ପୂଜା। ସକାଳୁ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ସହ ଚଣ୍ଡିପାଠ କରାଯାଇଛି। ଆଉ ଏହାର ଭିତରେ ଆଜି ଶକ୍ତିପୀଠମାନଙ୍କରେ ପାଳିତ ହୋଇଛି ମାଙ୍କ ଷଷ୍ଠୀ ପୂଜା। କଟକର ଗଡ଼ଚଣ୍ଡୀ ଓ କଟକଚଣ୍ଡୀ ମନ୍ଦିରରେ ମାଙ୍କୁ ଆଜି ଗାୟତ୍ରୀ ବେଶରେ ସଜ୍ଜିତ କରାଯାଇଛି। ସେହିପରି ଝାଞ୍ଜିରେ ମଙ୍ଗଳା ବଗଳା ବେଶ ଆଉ ବସନ୍ତୀ ଦୁର୍ଗା ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୋଇଛନ୍ତି। ଦିବସର ପ୍ରାଧାନ୍ୟ ହେଉଛି ତପଷଷ୍ଠୀ। ଏହି ତପଷଷ୍ଠୀରେ ମାଙ୍କର ବିଶେଷ ପୂଜା ବଗଳାମୁଖୀ ବେଶ ପୂଜା ଅନୁଷ୍ଠିତ କରାଯାଉଅଛି। ଏହି ପୂଜା ପାଇଁ ମାଙ୍କର ରାତ୍ର ତିନିଟାଠାରେ ମହାସ୍ନାନ ଏବଂ ତାପରେ ବେଶ ଲାଗି ହେଲା। ବେଶ ଲାଗି ହେଲା ପରେ ତାଙ୍କର ବାଳଧୂପ ଏବଂ ତାପରେ ନୈବେଦ୍ୟ, ଖେଚେଡ଼ି ନୈବେଦ୍ୟ ଇତ୍ୟାଦି କରାଯାଇ ବର୍ତ୍ତମାନ ମଧ୍ୟାହ୍ନ ନୈବେଦ୍ୟ ପାଇଁ ପ୍ରସ୍ତୁତ ହେଉଛି। ଏହା ମଧ୍ୟରେ ଦେବୀଙ୍କର ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ଏବଂ ଚଣ୍ଡିପାଠ ପ୍ରତ୍ୟେକ କରାଯାଉଅଛି। ରାତି ପାଇଲେ କଟକର ସମସ୍ତ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେବ। ଏହା ପୂର୍ବରୁ ସମସ୍ତ ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନା ଚାନ୍ଦି ମେଢ଼ ବଦଳରେ ଏଥର ହାତ ଗଣତି କେତୋଟି ମଣ୍ଡପ ଛାଡ଼ିଲେ ଅନେକ ଜରି ମେଢ଼ ଦେଖିବାକୁ ମିଳିଛି। ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ମାଙ୍କ ମୂର୍ତ୍ତିକୁ ଛୋଟ କରିବା ସହିତ ମଣ୍ଡପକୁ ପରଦା ଦ୍ୱାରା ଆବଦ୍ଧ ରଖାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ବେଲବରଣୀ ପୂଜା ପରେ ମଣ୍ଡପରେ ଦଶହରା ପୂଜା ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ପୂଜା କମିଟି ଆପାତତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ମା ଭଗବତୀ ଜୟ ଦୁର୍ଗାଙ୍କର ସନ୍ଧ୍ୟା 7 ସମୟରେ ବେଲ ଦିବାସ, ଶୁକ୍ରବାର ଦିନ ସକାଳୁ ମାଙ୍କ ନବପତ୍ରିକା ପ୍ରବେଶ ବା ଚକ୍ଷୁଦାନ ଏବଂ ସପ୍ତମୀ ବିହିତ ପୂଜା କରାଯିବ। ଶନିବାର ଅଷ୍ଟମୀ ଦିନ ମାଙ୍କ ପାଖରେ ଭୋର 5 ପୂଜା ଆରମ୍ଭ ହୋଇ ତାରିଣୀ ବ୍ରତ ପୂଜା ତଥା ଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ପ୍ରାୟତଃ ଦିନ 12 ସୁଦ୍ଧା ସମାପନ ହେବ। ଆସୁଛନ୍ତି ମା, ଆଉ ଦିନକ ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ମହାମାରୀରେ ମା ମାଙ୍କ ଦର୍ଶନ କରିପାରିବେନି ଭକ୍ତ, ତେବେ କିଛି ମଣ୍ଡପ ପକ୍ଷରୁ ମାଙ୍କର ଅନଲାଇନ୍ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।